Hello students, my name is Parmeshwar Sahu and you are watching Quit Not. तो पिला माने तुम मानक भितर निश्चित भाव केतक पिला थिबे से माने जीवजंतु मानक बहुत भल पांती जदि केबे केमिति जीवजंतु मानक असुविधा हुए बा से माने सहाय लोडी थांती सेतबेले किछि किछि पिला अछंती तुम बोली पिला से माने जाई ताकु सहाय मध्य करथांती आ से माने बहुत दया लागे जेतबेले कोनोसी पशु पक्षी माने असुविधा पड़ी था कि किसी क्षत होता है तो से माने हैरान हूँ तो से समय किसी पिला अच्छा से बहुत असुविधा फील हुए आउ से जाय करती आउ गोटे कथा पचारि केबे केमिति तुम्हें जदि खेलकूद करमती कि केबे केमिति कौन से जीव तुम खेल भितर को पशि आमती के अच्छा मु भावुचे तुम मानक भितर जहाँ भी एमती किसी होती जे तुम्हें खेलकूद कर से खेलकूद भितर कौन सी जीव एमती कि कुकुर कि बिलई कि आउ कि छोट बड़ जीव पशि आसता कि पक्षी भी पशि आसता तो एमती कि निश्चित भाव होमान कर तुम्हें कौन कर केतक पिला अच्छा एमती जीवजंतु जदि खेल भितर पशि आस टेका मार कौट गोड़ेबा बाड़ेबा एमती काम कर तो आउ केतक पिला अच्छा से एमती किसी व्यवहार न देखे सेठार घोड़े दे था बुझेगा कि जदि तुम्हें टेका फोपाड़ कौन प्रकार क्षति पहुँचाऊ कौन जीव को जदि तुम्हें खेलु कौन जीव पलि आसे तेज तुम्हें जदि क्षति पहुँचाऊ तेल से गोटे खराब अभ्यास से करमी तुम्हें मैंने बचुच आ तुम बचा आवश्यकता अच्छी सेमती अन्य जीवजंतु मानकर बचार अधिकार अच्छी बुझेगा कि तो जदि तुम्हें कौन सी जीवजंतु को एमती भी देख खेलु समय किसी कम कर समय कौन सी जीवजंतु जदि पलि आसे से स्थान को तेल तुम्हें किसी क्षति न पहुँचाई ताकूर विदा करदेव बुझेगा कि नहीं तो बर्तमान तुम्हें स्टाणार्ड 8 पाठ पढ़ल तो तुम ये सब साधारण ज्ञान निहाती रही दरकार जदि भल भल कम कर तेज तुम ये भल कम निश्चित भाव तुमको भल फल देव यह के वृथा जीवन बुझेगा कि नहीं तो चलो आम से विषय एक सुंदर टॉपिक टे पढ़ा आउ कि वीडियो भी देखा जहाँफल कि तुम मैंने किसी कथा बुझीपार आउ निज जीवन केतक सुधार आनीपर तो लेट्स स्टार्ट इट पाने तुमको केतक फटो देखेबी से फटो गुड़िक देख तुम्हें चिन्हीच कि नहीं मत कह कि फटो गुड़ी देख आ देख गेज कर जे ये किए हे तो भल से टे संपूर्ण फटो देखनी हो तो ये आम विषय बहुत कथा जानवा पाने जमीक तुम्हें फटो सब देख लमती मुझे तुमको गोटे भिडियो देखेबी ताकू देखी तुम्हें एंजय करा कि आशेष तुमको किसी क्वेश्चन पचारि तुम्हें मत आंसर देव तो ये भिडटे देखने से वीडियो टी देख तो स्टूडेंट्स चलो आमे एबे से जो महान व्यक्ति कथा को बर्तमान तुम्हें पिक्चर देख आउ तार वीडियो रे मध्य देख से महान व्यक्ति कथा को पढ़ा है पिला माने तुम आज जो विषय रही हूँ द ओलंपिक चैंपियन एंड द डॉग्स बर्तमान पिला माने तुम्हें जपरिक देखिपार बाम पटे एक चित्र दिया आपटे
କିଛି ବତକ ଆଉ ତାର ଛୁଆମାନଙ୍କ ଚିତ୍ର ଦିଆଯାଇଛି। ତ ପିଲାମାନେ ତୁମେ ଭଲସେ ଗେସ୍ କରିପାରୁଥିବ ଯେଉଁ ଭିଡ଼ିଓଟି ଆଉ ଯେଉଁ ଫଟୋଟି ଦେଖେଇଲି ସେଥିରୁ କିଛି ଅନୁମାନ କରିପାରୁଛ ନା ନାହିଁ? ଏ ଯେଉଁ ବ୍ୟକ୍ତିଙ୍କୁ ତୁମେ ଫଟୋରେ ବର୍ତ୍ତମାନ ଦେଖୁଛ ତାର ବହୁତ ଗୁଡ଼ିଏ ଫଟୋ ମୁଁ ଅଲରେଡ଼ି ପୂର୍ବରୁ ଦେଖେଇ ସାରିଛି। ତ ତୁମେ ଗେସ୍ କରିପାରୁଛ ଇଏ କିଏ ହେଇଥିବେ? କିଛି କିଛି ପିଲାମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛ ତାଙ୍କ ନାଁଟା ମୁଁ କହିଦେଉଛି। ତାଙ୍କ ନାଁ ହେଉଛି ବବି ପିଅର୍ସ। ତାଙ୍କ ନାଁ କ'ଣ? ବବି ପିଅର୍ସ। ତ ବର୍ତ୍ତମାନ ଏ ଯେଉଁ ବବି ପିଅର୍ସ ଅଛନ୍ତି ସେ ଏମିତି କ'ଣ ମହାନତା କରିଛନ୍ତି ଯାହାଫଳରେ କି ତାଙ୍କ ପାଇଁ ଏକ ଷ୍ଟୋରି ଲେଖା ହେଇଛି ଯେ ଯାହା ହେଉଛି ଦ ଅଲମ୍ପିକ୍ ଚମ୍ପିଅନ୍ ଆଣ୍ଡ ଦ ଡଗ୍ସ, ବୁଝିହେଲା? ତ ଆମେ ବର୍ତ୍ତମାନ ସେ ବିଷୟରେ ବହୁତ କିଛି ଜାଣିବା। ଇନ୍ ଦ ମେନ୍ ଲେସନ୍ ୟୁ ରିଡ୍ ଆବାଉଟ୍ ଦ ଅଲମ୍ପିକ୍ ଗେମ୍ସ। ତ ପୂର୍ବ ବିଷୟରେ ଆମେ ଅଲମ୍ପିକ୍ ଗେମ୍ ବିଷୟରେ ପଢ଼ିଲେ। ସି ଦ ପିକ୍ଚର୍ ଆଣ୍ଡ ଗେଜ୍ ଦ ଥିମ୍। ଏ ପିକ୍ଚର୍ ଆଉ ଥିମ୍ ବି ଗେଜ୍ କରିବା ପାଇଁ କୁହାହେଇଛି। ତୁମେମାନେ ମଧ୍ୟ ମୁଁ ଅଲରେଡ଼ି କହିସାରିଲିଣି, ହାଉ କ୍ୟାନ୍ ଆନ୍ ଅଲମ୍ପିକ୍ ଚମ୍ପିଅନ୍ ବି ଆସୋସିଏଟେଡ଼୍ ୱିଥ୍ ଡଗ୍ସ। ତ ଗୋଟେ ଅଲମ୍ପିକ୍ ଚମ୍ପିଅନ୍ କେମିତି କ'ଣ ବତକମାନଙ୍କ ସହିତ ମାନେ ସାଥି କରାଯାଇଛି ବା ଆସୋସିଏଟ୍ କରାଯାଇଛି? ତ ଦେଖିବା, ଲେଟ୍ ଅସ୍ ରିଡ୍ ଆଣ୍ଡ ସି। ଚାଲ ପଢ଼ିବା ଏବଂ ଦେଖିବା କ'ଣ। ବବି ପିଅର୍ସ ୱାଜ୍ ବର୍ନ ଇନ୍ ସିଡ୍ନେ ଇନ୍ ଅଷ୍ଟ୍ରେଲିଆ। ବବି ପିଅର୍ସ ସେ ହେଉଛନ୍ତି ଅଷ୍ଟ୍ରେଲିଆର ସିଡ୍ନେରେ ଜନ୍ମ ହୋଇଥିଲେ, ବୁଝିଲା କି ନାହିଁ? ବବି ପିଅର୍ସ ଅଷ୍ଟ୍ରେଲିଆର ସିଡ୍ନେରେ ଜନ୍ମଗ୍ରହଣ କରିଥିଲେ। ତ ଅଷ୍ଟ୍ରେଲିଆର ସିଡ୍ନେ କେଉଁ ଜାଗା ମୁଁ ତୁମକୁ ଚିତ୍ରରେ ଦେଖେଇଦେବି। ତ ପିଲାମାନେ ଯେମିତିକି ତୁମେ ଚିତ୍ର ଗୁଡ଼ିକ ଦେଖିପାରୁଛ ତ ଏହି ସ୍ଥାନ ହେଉଛି ଅଷ୍ଟ୍ରେଲିଆର ସିଡ୍ନେ, ବୁଝିହେଲା? ହିଜ୍ ଫାଦର୍ ୱାଜ୍ ଏ ଗ୍ରେଟ୍ ସ୍କଲିଂ ଚମ୍ପିଅନ୍। ତାଙ୍କର ବାପା ଜଣେ ମହାନ ସ୍କଲିଂ ଚମ୍ପିଅନ୍ ଥିଲେ। ତ ପିଲାମାନେ ସ୍କଲିଂ ତ ତୁମେ ଜାଣିନଥିବ, ତ ମୁଁ ଦେଖେଇ ଦେଉଛି ସ୍କଲିଂ କ'ଣ। ତ ପିଲାମାନେ ତୁମେ ଯେପରି ଦେଖିପାରୁଛ ଏହିପରି ଏକ ଖେଳ ଥାଏ ବା କ୍ରୀଡ଼ା ଥାଏ, ତ ଏହାକୁ ସ୍କଲିଂ କହନ୍ତି। ତ ପିଲାମାନେ ଏଠି କିଛି ପିକ୍ଚର୍ ବି ଦିଆଯାଇଛି, ଦେଖିନିଅ। ତ ଏଇ ପିକ୍ଚର୍ ଯେମିତିକି ଦେଖୁଛ ତ ଏହାକୁ ସବୁ ସ୍କଲିଂ କହନ୍ତି। ହ୍ୱେନ୍ ବବି ୱାଜ୍ ଫାଇଭ୍ ହି ୱାଜ୍ ରୋଇଂ ଆରାଉଣ୍ଡ ସିଡ୍ନେ ହାର୍ବର୍ ଇନ୍ ଏ ସ୍ମଲ୍ ବୋଟ୍। ତ ଯେମିତିକି ମୁଁ ତୁମକୁ ସିଡ୍ନେ ଦେଖେଇଲି ଅଷ୍ଟ୍ରେଲିଆର, ତ ସେ ଜାଗାରେ ଯେଉଁ ଜଳଭାଗ ସବୁ ରହିଛି ସେଥିରେ ଯେତେବେଳେ ଥିଲେ କିଏ ସେ ବବି ଯେତେବେଳେ 5 ବର୍ଷର ଥିଲେ ସେତେବେଳେ ସେ ଜଳଭାଗରେ ସେ କ'ଣ କରୁଥିଲେ ନା ରୋଇଂ କରୁଥିଲେ। ରୋଇଂ ମାନେ ଦେଖେଇ ଦେଉଛି, ପିକ୍ଚର୍ରେ ଦେଖିନେବ। ଦେଖ ପିଲାମାନେ ଏଇଗୁଡ଼ା ସବୁ ହେଉଛି, ଏହାକୁ ରୋଇଂ କହନ୍ତି, ବୁଝିହେଲା କି? ଯେମିତି ସ୍କଲିଂ ସେମିତି ରୋଇଂ ମଧ୍ୟ, ଏମିତି କିଛି ପିକ୍ଚର୍ ଦେଖିନିଅ। ତ ପିଲାମାନେ ଆଉଥରେ ମୁଁ ତୁମକୁ ସିଡ୍ନେ ହାର୍ବର୍ ଦେଖେଇବି ଯେଉଁଥିରେ କି ବବି ଯେତେବେଳେ 5 ବର୍ଷର ଥିଲେ ସେତେବେଳେ ସେ ସେଇ ଜାଗାରେ ରୋଇଂ କରୁଥିଲେ, ବୁଝିହେଲା କି? ତ ସିଡ୍ନେ ହାର୍ବର୍ ଦେଖିନେବା। ତ ପିଲାମାନେ ଯେମିତିକି ତୁମେ ଚିତ୍ର ଦେଖିପାରୁଛ ତ ଏଇ ଚିତ୍ର ଗୁଡ଼ିକ ହେଉଛି ସିଡ୍ନେ ହାର୍ବର୍ ଚିତ୍ର। ଏହି ସ୍ଥାନରେ ବବି କ'ଣ କରୁଥିଲେ? ରୋଇଂ କରୁଥିଲେ ଯେତେବେଳେ ସେ 5 ବର୍ଷର ଥିଲେ, ବୁଝିହେଲା କି? ଏଠି ଦେଇଛି ଏ ଲିଟିଲ୍ ଲେଟର୍। ଏ ଲିଟିଲ୍ ଲେଟର୍ ମାନେ କିଛି ଦିନ ପରେ ହି ଓନ୍ ହିଜ୍ ଫାର୍ଷ୍ଟ ରେସ୍। ସେ ତାଙ୍କର ପ୍ରଥମ ରେସ୍ ଜିତିଲେ, ବୁଝିହେଲା କି? କମ୍ପିଟିଂ ଏଗେନ୍ଷ୍ଟ 14-year-olds। ଯେତେବେଳେ 14 ବର୍ଷ ପିଲାମାନଙ୍କର ଏକ ରେସ୍ ଲାଗିଥିଲା ସେହି ସମୟ ବବି ଫିୟର୍ସ ମଧ୍ୟ ସେମାନଙ୍କ ସହିତ ଭାଗ ନେଇ ତାଙ୍କ ସହିତ କମ୍ପିଟ୍ କରି ମଧ୍ୟ ଫାର୍ଷ୍ଟ ୱିନ୍ କରିଥିଲେ। ୱାନ୍ ଅଫ୍ ଦ ଜଜେସ୍ ଆସ୍କଡ୍ ହିମ୍, ଜଜ୍ମାନଙ୍କ ଭିତରୁ ଜଣେ ପଚାରିଲେ, କାହାକୁ? ବବି ଫିୟର୍ସଙ୍କୁ ପଚାରିଲେ, ହାଉ ଓଲ୍ଡ ଆର୍ ୟୁ ବବି, ବବି ତୁମକୁ କେତେ ବୟସ? ଆଣ୍ଡ ହି ରିପ୍ଲାଏଡ୍ ପ୍ରାଉଡ଼ଲି, 6 ସାର୍। ତ ସେତେବେଳେ ଯେତେବେଳେ ପଚାରିଲେ କିଏ ସେ ତାଙ୍କର ଜଜ୍ ପଚାରିଲେ କି ବବି ତୁମକୁ କେତେ ବର୍ଷ, ସେତେବେଳେ ସେ ରିପ୍ଲାଏ ଦେଲେ ପ୍ରାଉଡ଼ଲି, ମାନେ ଟିକେ ଗର୍ବର ସହିତ ରିପ୍ଲାଏ ଦେଲେ, 6 ସାର୍, ମାନେ ମୋତେ 6 ବର୍ଷ ହେଇଛି ସାର୍। ବାଇ ଦ ଟାଇମ୍ ହି ୱାଜ୍ 20 ବବି ୱାଜ୍ ସ୍କଲିଂ ଚମ୍ପିଅନ୍ ଅଫ୍ ଅଷ୍ଟ୍ରେଲିଆ। ଯେତେବେଳେ ତାଙ୍କର ବୟସ 20 ମାନେ 20 ହେଇଥିଲା ସେତେବେଳେ ସେ ଅଷ୍ଟ୍ରେଲିଆର ଚମ୍ପିଅନ୍ ହେଇଥିଲେ, ବୁଝିଲା କି? ଦ ଫଲୋଇଙ୍ଗ ଇୟର୍ 1928 ହି ୱେନ୍ ଟୁ ଆମଷ୍ଟରଡ୍ୟାମ୍ ଟୁ କମ୍ପିଟ୍ ଇନ୍ ଦ ଅଲମ୍ପିକ୍ ଗେମ୍ସ। ଏଠି ଦ ଫଲୋଇଙ୍ଗ ଇୟର୍ ମାନେ ହେଉଛି ଦ ନେକ୍ସଟ ଇୟର୍ ଅର୍ କମିଂ ଇୟର୍। 1928ରେ ସେ ଆମଷ୍ଟରଡ୍ୟାମ୍ ଯାଇଥିଲେ ଅଲମ୍ପିକ୍ ଗେମ୍ରେ କମ୍ପିଟ୍ କରିବା ପାଇଁ ବା ଭାଗ ନେବା ପାଇଁ। ଇନ୍ ଦ ଫାଇନାଲ୍ସ, ପିଲାମାନେ ଯେମିତିକି ତୁମେ ଜାଣିଛ କ୍ୱାର୍ଟର୍ ସେମି ଆଉ ଫାଇନାଲ୍,
तो फाइनल रे ही कंपीटेड अगेंस्ट केन मायर्स ऑफ अमेरिका। फाइनल मैच रे ही कंपीटेड अगेंस्ट केन मायर्स ऑफ अमेरिका। तो अमेरिकार जो भल प्लेयर केन मायर्स तांको अगेंस्ट रे कंपीट करथिले। फ्रॉम द स्टार्ट ऑफ द रेस बॉबी वाज इन द लीड। माने खेलर आरंभ रु बॉबी लीड माने आगर थिले। एट द हाफ वे स्टेज ही वाज स्टिल लीडिंग एंड वेरी मच अवॉइड ऑफ मायर्स। तो अर्धवाट पर्यंत से मध्य आगर थिले एवं मायर्स ठारु बहुत आगर थिले। मायर्स के बुझी पार्छो एटी केन मायर्स ऑफ अमेरिका तांकटु बहुत आगर थिले। इट सीम्ड दैट बॉबी वुड इजिली विन। ए जेमिति जणा पडुथिला जे बॉबी निश्चित भाबरे अति सहज रे विन करजिवे। देन सडनली समथिंग हैपेंड। किंतु हठात किछि गोटे घटना घटिला। बॉबी हार्ड ए साउट फ्रॉम द बैंक एंड लुक्ड ओवर हिज शोल्डर। तो बॉबी गोटे साउट साउट माने होची चित्कार। केही चित्कार करबाकु साउट कहंती। तो बॉबी एक साउट सुनिले जेमिति कोलाहल चित्कार फ्रॉम द बैंक एंड लुक्ड ओवर हिज शोल्डर। तो नदी कूल जो मैंने सब रोइंग देखुले स्कलिंग देखुले से मैंने जो चिले चित्कार कले तो बॉबी निजर कांध उपर मुह देखी टिके पछक बुली देखिले। पाने से भिडटी को आउ थे तुमको देखी जहाँकि तुम बुझे बहुत सहज हे। तो भिडटी देख पाने जपरी कहली जे बॉबी हार्ड ए साउट फ्रॉम द बैंक एंड लुक टू ओवर हिज शोल्डर। तो पाने बुझीपाल कि ना सी जो चित्कार कहार थिला आउ बॉबी तार निजर कांधपट दे बुली चाहिला। ही सॉ ए डॉग एंड हर डकलिंग्स स्विमिंग अक्रॉस द कैनल। से गोटे बतक आउ तार छुआ मान को कैनल पहर थिवार देखिले। दे वेयर स्विमिंग इन टू द कोर्स ऑफ हिज बोट and the boat was going to run into them। ta se mane boat jeu bata dei jauthila sei boat ro jiba bata re pahruthile ebang jodi semiti continuously bobby rowing karuthande tebe se batak manak upare chadhe deithande। the poor birds had no idea that they were in the middle of an olympic race। to ye eti poor mane garibo nu eti poor mane huchi bichara bichara pakhi manakar kichi idea nathila जे से माने ओलंपिक रेस रो मझे ही संतरण करुथिले। अर्थ ओलंपिक रेस रो पथरे से माने संतरण करुथिले। इमिडिएटली बॉबी स्लोड हिज बोट डाउन। एटी स्लो डाउन माने होची धीरो करि देबा बा धीमे देबा। तो सांगे सांगे बॉबी निजर बोट को धीरो करि नेले। मायर्स वाज कैचिंग हिम वेरी फास्ट। तो सेतबेळ को मायर आसी तांको पाखापाखी हो गेलेनी। The people on the shore were shouting as if they were mad। तो लोक मैंने बहुत जोर चित्कार कर सोर मान हूँ कूल। तो कूल थे बहुत जोर चित्कार करमती पगल हो जाती। बट बॉबी वेटेड पेसेंटली अंटिल ऑल द डकलिंग्स वेयर आउट ऑफ हार्म्स वे। किंतु बॉबी डकलिंग मानकर कौन सी क्षत न हो चली जावा पर्यंत अति धैर्यर सहित अपेक्षा करते। देन ही पिक्ड अप स्पीड अगेन एंड वेन टू विन द रेस इजिली। तापर से पुणी थे बोट रपीड को बढ़ेले एवं अति सहजरे जितियापी आग को बढ़ी चलने। अफ अल द ओलंपिक हिरोज इट वाज ही हु ओन एवरी वन्स हार्ट।
ମାନେ ଯେତେ ବି ଅଲମ୍ପିକ ହିରୋ ସବୁ ଥିଲେ ସେମାନଙ୍କ ଭିତରୁ ଏଇ ଜଣେ ଥିଲେ ଯିଏକି ସମସ୍ତଙ୍କର ହୃଦୟକୁ ଜିତିଥିଲେ। ଏ ଡଚ୍ ନ୍ୟୁଜ୍ ପେପର ରୋଟ୍ ହି ୱନ୍ ଦ ଗୁଡ୍ ୱିଲ୍ ଅଫ୍ ଦ ଚିଲଡ୍ରେନ୍ ଅଫ୍ ଆମଷ୍ଟରଡ୍ୟାମ୍। ସେ ଆମଷ୍ଟରଡ୍ୟାମ୍ର ସମସ୍ତ ପିଲାମାନଙ୍କର ହୃଦୟକୁ ଜିତିପାରିଥିଲେ ବା ସେମାନଙ୍କର ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଏବେ ଆମେ ଯେମିତି ଦେଖୁ ବଡ଼ ବଡ଼ ଷ୍ଟାର୍ମାନଙ୍କର ଫ୍ୟାନ୍ ସବୁ ଥାଆନ୍ତି, ଅର୍ଥାତ୍ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା କରନ୍ତି, ତ ସେମିତି ହି ୱନ୍ ଦ ଗୁଡ୍ ୱିଲ୍ ଅଫ୍ ଦ ଚିଲଡ୍ରେନ୍ ଅଫ୍ ଆମଷ୍ଟରଡ୍ୟାମ୍। ତ ଆମଷ୍ଟରଡ୍ୟାମ୍ର ପିଲାମାନଙ୍କର ହୃଦୟ ସେ ଜିତିପାରିଥିଲେ ଆଉ ସମସ୍ତେ ତାଙ୍କର ହିଁ ଗୁଣଗାନ କରୁଥିଲେ। ଗୁଡ୍ ୱିଲ୍ ଅର୍ଥ ହେଉଛି ଖ୍ୟାତି, ମାନେ ଏକ ଗୁଡ୍ ଆକ୍ଟିଭିଟି। ହିଜ୍ ଫ୍ରେଣ୍ଡସ୍ ଇନ୍ ଅଷ୍ଟ୍ରେଲିଆନ୍ ଅଲମ୍ପିକ୍ ଟିମ୍ ୱେ ଆର୍ ନଟ୍ ସରପ୍ରାଇଜ୍ ବାଇ ଦ ଇନ୍ସିଡେଣ୍ଟ ଅଫ୍ ଡଗ୍ସ। ବବି ଇଜ୍ ଦ୍ୟାଟ୍ କାଇଣ୍ଡ ଅଫ୍ ବ୍ଲକ୍ ଦେ ସେଡ୍। କିନ୍ତୁ ତାଙ୍କର ଅଷ୍ଟ୍ରେଲିଆନ୍ ଅଲମ୍ପିକ୍ ଟିମ୍ର ଯେତେକ ସାଙ୍ଗ ଥିଲେ ସେମାନେ ଏହି ବତକର ଘଟଣାକୁ ନେଇ କିଛି ବି ଆଶ୍ଚର୍ଯ୍ୟ ହୋଇନଥିଲେ, କାରଣ ବବି ଇଜ୍ ଦ୍ୟାଟ୍ କାଇଣ୍ଡ ଅଫ୍ ବ୍ଲକ୍ ଦେ ସେଡ୍। ସେମାନେ କହୁଥିଲେ କି ବବି ହେଉଛି ସେହି ପ୍ରକାରର ଏକ ମଣିଷ ବା ସେହି ପ୍ରକାରର ଏକ ବ୍ୟକ୍ତି, ସେ ସବୁବେଳେ ପାଇଁ ଏମିତି କାମ କରେ ଯାହାକି ଅନ୍ୟମାନଙ୍କ ହୃଦୟକୁ ବହୁତ ସ୍ପର୍ଶ କରେ। ତ ସେମାନେ ଯେହେତୁ ତାଙ୍କ ସହିତ ବହୁତ ଆକ୍ୱେଣ୍ଟେଡ଼୍ ଥିଲେ ତ ସେମାନଙ୍କୁ ଇଏ ଘଟଣା ବି କିଛି ବିଚିତ୍ର ଲାଗିନଥିଲା। ଫ୍ରମ୍ ଦ ଏଜ୍ ଅଫ୍ ସିକ୍ସ ବବି ପିୟର୍ସ କମ୍ପିଟେଡ଼୍ ଇନ୍ ରେସେସ୍ ଫର 33 ଇୟର୍ସ ଆଣ୍ଡ ରିଟାୟାର୍ଡ଼ ଫ୍ରମ୍ ସ୍ପୋର୍ଟ୍ସ ଇନ୍ 1945। 6 ବର୍ଷଠୁ ଆରମ୍ଭ କରି ବବି ପିୟର୍ସ 33 ବର୍ଷ ଖେଳିଥିଲେ ଏବଂ ସର୍ବଶେଷରେ 1945ରେ ଖେଳରୁ ରିଟାୟାର୍ ନେଇଥିଲେ। ହାଉ ମେନି ଅଫ୍ ଦିସ୍ ରେସେସ୍ ଡୁ ୟୁ ଥିଙ୍କ୍ ହି ଲଷ୍ଟ। ଯେତେ ବି ରେସ୍ ଖେଳିଛନ୍ତି ସେଥିରୁ ସେ କେତେଥର ହାରିଛନ୍ତି ବୋଲି ତୁମେ ଭାବୁଛ? ନଟ୍ ଏ ସିଙ୍ଗଲ୍ ରେସ୍। ମାନେ ଆଶ୍ଚର୍ଯ୍ୟର କଥା ହେଉଛି ସେ ଗୋଟିଏ ରେସ୍ ବି ହାରିନାହାନ୍ତି। ପିଲାମାନେ ତୁମେ ଏବେ ଜାଣିଲ ଯେ ଏଇ ବବି ପିୟର୍ସ କେତେ ସୁନ୍ଦର ଭାବରେ ସମସ୍ତଙ୍କ ମନକୁ କିଣିନେଲେ। ତ ପିଲାମାନେ ଯଦି ତୁମେ ନିଜର ପାଠ ପଢ଼ିବା ସହିତ ଅନ୍ୟାନ୍ୟ କିଛି କାର୍ଯ୍ୟ କର ଆଉ ସେଥିରେ ଚମ୍ପିଅନ୍ ହୁଅ, ତାହେଲେ ତୁମର କୀର୍ତ୍ତି ବିଷୟରେ ମଧ୍ୟ ଇତିହାସରେ ନାଁ ଲେଖା ହୋଇ ରହିବ। ତ ଆଗାମୀ ଭବିଷ୍ୟତରେ ପିଲାମାନେ ତୁମର ଫଟୋ ଆଉ ତୁମ ବିଷୟରେ ଲେଖା ଗୁଡ଼ିକ ମଧ୍ୟ ବହିରେ ପଢ଼ିବେ। ତ ପିଲାମାନେ ତୁମେମାନେ ସମୟକୁ ନଷ୍ଟ ନକରି ନିଜେ ନିଜେ କିଛି କିଛି ଅଲଗା ଅଲଗା କାମ କରିବା ଦରକାର, ଯାହାଫଳରେ କି ତୁମେମାନେ ମଧ୍ୟ ଭବିଷ୍ୟତରେ ଏହିପରି ଏକ ହିରୋ ହୋଇପାରିବ। ତ ପିଲାମାନେ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଆଉ ତୁମେ ଚାହଁ କି ସବୁ ଭିଡ଼ିଓ ଗୁଡ଼ାକ ମୁଁ ଏହିପରି ତୁମମାନଙ୍କ ପାଇଁ ତିଆରି କରେ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ବି ଦବାଇଦେବ, ଆଉ ତା ସହିତ ତୁମ ପରି ପିଲାମାନଙ୍କ ସହିତ ମଧ୍ୟ ସେୟାର୍ କରିବ, ତ ସେମାନେ ମଧ୍ୟ ଏସବୁ ଜିନିଷକୁ ପଢ଼ିପାରିବେ। ସୋ ୱି ୱିଲ୍ ମିଟ୍ ସୁନ୍ ଇନ୍ ଆୱାର ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍ ବେଷ୍ଟ ଅଫ୍ ଲକ୍।